ଆଜି ଆମେ ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣା ବିଷୟରେ ପଢ଼ିବା। ସେଠୁ ଆମେ ଗୋଟେ ନେଇଛନ୍ତି ପଏଣ୍ଟ ନା ଆବଦ୍ଧ ଓ ଉନ୍ମୁକ୍ତ ଚିତ୍ର, ସେ ବିଷୟରେ ଜାଣିବା। ଆଉ ତାର ସବ୍ ପଏଣ୍ଟ ଅଛି ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଓ ଉପରିସ୍ଥ ବିନ୍ଦୁ ସମ୍ପର୍କରେ ମଧ୍ୟ ଜାଣିବା। ତାହେଲେ ଆସ ବିଷୟଟିକୁ ଜାଣିବା। ପ୍ରଥମେ ଅଛି ଆବଦ୍ଧ ଚିତ୍ର ଓ ଉନ୍ମୁକ୍ତ ଚିତ୍ର। ଠିକ୍ ଅଛି, ତାହେଲେ କେଉଁ ଚିତ୍ର ଗୁଡ଼ିକୁ ଆବଦ୍ଧ ଚିତ୍ର କହିବା ଆଉ କେଉଁ ଚିତ୍ର ଗୁଡ଼ିକୁ ଉନ୍ମୁକ୍ତ ଚିତ୍ର କହିବା ଦେଖ। ଆବଦ୍ଧ ଚିତ୍ର, ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କରେ, ତେବେ ସେ ଚିତ୍ରକୁ ଆବଦ୍ଧ ଚିତ୍ର କୁହାଯାଏ। ଠିକ୍ ଅଛି, ତାହେଲେ ଏଇ ଚିତ୍ରରୁ ତୁମେ ଜାଣିପାରିବ କେଉଁଗୁଡ଼ିକ ଆବଦ୍ଧ ଚିତ୍ର, କମେଣ୍ଟ କରି ଜଣାଇବ। ଉନ୍ମୁକ୍ତ ଚିତ୍ର, ଯେଉଁ ଚିତ୍ର ଆବଦ୍ଧ ନୁହେଁ ତାହାକୁ ଉନ୍ମୁକ୍ତ ଚିତ୍ର କୁହାଯାଏ। ତାହେଲେ ଏଇଠି ଦେଖିଲ କେଉଁଗୁଡ଼ିକ ଉନ୍ମୁକ୍ତ ଚିତ୍ର। ଠିକ୍ ଅଛି, ତମେ କମେଣ୍ଟରେ ମୋତେ ଲେଖି ଜଣାଇବ ଯେ କେଉଁ ଚିତ୍ରଗୁଡ଼ିକ ଆବଦ୍ଧ ଚିତ୍ର ଓ କେଉଁ ଚିତ୍ରଗୁଡ଼ିକ ଉନ୍ମୁକ୍ତ ଚିତ୍ର ହେଲା। ତାପରେ ଆମେ ଆସିଯିବା ନା ସୀମାରେଖା। ସୀମାରେଖା କ'ଣ ନା ଗୋଟିଏ ଜ୍ୟାମିତିକ ଚିତ୍ର ଯେଉଁ ରେଖା ଦ୍ୱାରା ଆବଦ୍ଧ ହୋଇଥାଏ ତାହାକୁ ସମ୍ପୃକ୍ତ ଜ୍ୟାମିତିକ ଚିତ୍ରର ସୀମାରେଖା କୁହାଯାଏ। ଦେଖ ଏଇଠି ମୋ ପାଇଁ ଦେଇଛି ଗୋଟିଏ ବର୍ଗ ଚିତ୍ର, ଗୋଟିଏ ଟ୍ରାପିଜିୟମ୍ ଓ ଗୋଟିଏ ତ୍ରିଭୁଜ, ଆୟତ ଚିତ୍ର, ବୃତ୍ତ। ଏମାନଙ୍କର ସୀମାରେଖାକୁ ତୁମେ ଟିକେ ଲକ୍ଷ୍ୟ କର ହେଲା। ତାହେଲେ ସୀମାରେଖାର ପ୍ରକାରଭେଦ ବିଷୟରେ ଆମେ ଜାଣିବା। ସୀମାରେଖା ଦୁଇ ପ୍ରକାର, ଯଥା ସରଳରେଖୀ ଓ ବକ୍ରରେଖୀ। ଠିକ୍ ଅଛି, ବିଦ୍ୟାଳୟର ସୀମାରେଖା କ'ଣ ହେଇଥିବ ନା ସରଳରେଖୀ ହେଇଛି ହେଲା। ଆଉ ଦେଖ ଏଇଠି ଗୋଟିଏ ଭାରତ ମାନଚିତ୍ର ଅଛି, ତା ଭିତରେ ଆମ ଓଡ଼ିଶା ଅଛି। ତାହେଲେ ଓଡ଼ିଶାର ସୀମାରେଖା କିପରି ଦେଖିଲ ନା ସୀମାରେଖା ବକ୍ରରେଖୀ। ଠିକ୍ ଅଛି, ତାହେଲେ ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ବୁଝିବା ଅନ୍ତସ୍ଥ ଓ ଉପରିସ୍ଥ ଓ ବହିସ୍ଥ ବିନ୍ଦୁ ସବୁ କ'ଣ। ଠିକ୍ ଅଛି, ଅନ୍ତସ୍ଥ ବିନ୍ଦୁ, ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳରେ ଥିବା ଯେକୌଣସି ବିନ୍ଦୁକୁ ଅନ୍ତସ୍ଥ ବିନ୍ଦୁ କୁହାଯାଏ। ସୀମାରେଖାର ଦ୍ୱାରା ଆବଦ୍ଧ ଅଞ୍ଚଳରେ ଯେଉଁ ସବୁ ବିନ୍ଦୁ ଥାଏ ତାକୁ କୁହାଯାଏ ଅନ୍ତସ୍ଥ ବିନ୍ଦୁ। ଏଇ ଚିତ୍ରରେ ଦେଖ ଏଇଠି ଅନ୍ତସ୍ଥ ବିନ୍ଦୁ କିଏ ହେବେ ନା ପିଲାମାନେ ସେଇ ଭିତରେ ଯେଉଁ ଖେଳୁଛନ୍ତି ସେଇମାନେ ସବୁ ହେଲେ ଗୋଟିଏ ଗୋଟିଏ ଅନ୍ତସ୍ଥ ବିନ୍ଦୁ। ତାପରେ ଆସିଯିବା ଉପରିସ୍ଥ ବିନ୍ଦୁ। ସୀମାରେଖା ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁକୁ ସୀମାରେଖାର ଉପରିସ୍ଥ ବିନ୍ଦୁ କୁହାଯାଏ। ତାହେଲେ ଏଠାରେ ଦେଖ ଚିତ୍ରରେ ସୀମାରେଖା ଉପରେ କିଏ ସବୁ ଅଛନ୍ତି, ଗୋଟିଏ ଲୋକ ଠିଆ ହେଇଛନ୍ତି, ସିଏ ହେବେ ଉପରିସ୍ଥ ବିନ୍ଦୁ। ଆଉ ସବୁ ପତାକା ଗୁଡ଼ିକ ଅଛି ସେଇଗୁଡ଼ିକ, ଆଉ ଗୋଲ ପୋଷ୍ଟ ମଧ୍ୟ କ'ଣ ଗୋଟିଏ ଗୋଟିଏ ଉପରିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ ଓ ସୀମାରେଖା ଉପରିସ୍ଥ ବିନ୍ଦୁକୁ ବାଦ ଦେଲେ ଅନ୍ୟ ବିନ୍ଦୁ ଗୁଡ଼ିକ ଆବଦ୍ଧ ଅଞ୍ଚଳର ବହିସ୍ଥ ବିନ୍ଦୁ ଅଟନ୍ତି। ତାହେଲେ ଏଇ ଚିତ୍ରରେ ଦେଖିଲ କେଉଁ ଗୁଡ଼ିକ ବହିସ୍ଥ ବିନ୍ଦୁ ନା ଯେଉଁ ପଡ଼ିଆ ବାହାରେ ଲୋକମାନେ ଯେଉଁ ଛିଡ଼ା ହୋଇଛନ୍ତି ସେମାନେ ଗୋଟିଏ ଗୋଟିଏ ବହିସ୍ଥ ବିନ୍ଦୁ ହେବେ। ଠିକ୍ ଅଛି, ତାହେଲେ ଆମେ ଏଇ ଚିତ୍ରରୁ ଭଲ ଭାବରେ ବୁଝିପାରିଲେ କେଉଁ ଗୁଡ଼ିକ ଅନ୍ତସ୍ଥ ବିନ୍ଦୁ, କେଉଁ ଗୁଡ଼ିକ ଉପରିସ୍ଥ ବିନ୍ଦୁ ଓ କେଉଁ ଗୁଡ଼ିକ ବହିସ୍ଥ ବିନ୍ଦୁ। ବୁଝିପାରିଲ ନା? ଯଦି ମନରେ କିଛି ଡାଉଟ୍ ଥିବ ତୁମେ କମେଣ୍ଟ କରି ମୋତେ ଜଣାଇବ। ଠିକ୍ ଅଛି, ଅନ୍ତସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁ, ୟାକୁ ନେଇକି ଆମେ କ'ଣ ବହୁତ ପ୍ରଶ୍ନ ଉତ୍ତର କରିପାରିବା। ଆଉ ବହୁତ ପ୍ରଶ୍ନ ମଧ୍ୟ ୟାକୁ ନେଇକି ଆସିଥିବ, ତାହାର ଉତ୍ତର ଆମେ କରିବା। ତାହେଲେ ଗୋଟିଏ ପ୍ରଶ୍ନ ନେବା ଉଦାହରଣ ସ୍ୱରୂପ, ସେଇଠୁ ଆମେ ଏହାର ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଓ ଉପରିସ୍ଥ ବିନ୍ଦୁ ବାହାର କରିବା। ଦେଖ ପ୍ରଶ୍ନ, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇଠି ଚାରୋଟି ଚିତ୍ର ତୁମ ପାଇଁ ଅଛି। ଠିକ୍ ଅଛି, ତାହେଲେ ସେଇ ଚାରୋଟି ଚିତ୍ର ଦେଖିକି ଆମେ କହିବା ନିମ୍ନ ପ୍ରଶ୍ନର ଉତ୍ତର ଦେବା। କହିଲ ଦେଖି, ଡ୍ୟାସ୍ ଓ ଡ୍ୟାସ୍ ଆବଦ୍ଧ ଚିତ୍ର। ଏଠି କିଏ ଆବଦ୍ଧ ଚିତ୍ର ନା ଖ ଓ ଘ
आबद्ध चित्र ठीक कहली ना है दुई रे आसी डैश और डैश आबद्ध चित्र नुहे ताले ये किए आबद्ध चित्र नुहे ना क आउ ग आबद्ध चित्र नुहे डैश और डैश सीमा वक्र रेखी ये देख लो केउ चित्र सीमा वक्र रेखी ना क आउ घ चित्र सीमा वक्र रेखी डैश और डैश सीमा सरल रेखी एठी ख और ग सीमा सरल रेखी डैश चित्र एक बहिस्थ बिंदु अच्छी एवं डैश होची बहिस्थ बिंदु ताहले होची कार ख चित्र एक बहिस्थ बिंदु अच्छी और पी होची यार बहिस्थ बिंदु नहीं डैश चित्र अंतस्थ बिंदु अच्छी एवं डैश होची यार अंतस्थ बिंदु ये देख लो ना घ चित्र अंतस्थ बिंदु अच्छी आउ जेड होची यार अंतस्थ बिंदु बुझीपार ना नहीं आउ टिके भले कि चित्रटी को देख है एठू कौ गुड़िक कहार सीमारेखा वक्र रेखी कहार सीमारेखा सरल रेखी कहार अंतस्थ बिंदु अच्छी कहार बहिस्थ बिंदु अच्छी आमे सब गोटी गोटी की जानिल कि नहीं भल भाव देख आकु टिके कौन निज खातार टिपी रख ताहले तुमे परे मध्य याकु जानी पारिबो ठीक अच्छे ताहले आस आउ टिके अधिक जानिबा देख देखिल निम्न रे तुमे बहिस्थ बिंदु अंतस्थ बिंदु दर्शाई पार कि ये जो चित्र दीटा देची ये चित्र रे तुमे अंतस्थ बिंदु बहिस्थ बिंदु दर्शाई पार ना कहीं कहल ना ये दीटा चित्र होची उन्मुक्त चित्र तेणुक आम दर्शाई पारिबा नहीं ठीक अच्छे।